ଟ୍ୱିନ୍ ସିଟିରେ ଜମୁଛି ଦଶହରା। ମହାମାଈଙ୍କ ଆରାଧନାରେ ପ୍ରକମ୍ପିତ ହେଉଛି ପରିବେଶ। ଆଉ ଏହି ଆଧ୍ୟାତ୍ମିକ ମାହୋଲରେ ଖରା ବର୍ଷାର ଲୁଚକାଳି ଭିତରେ ଏ ଛକରୁ ସେ ଛକ ବୁଲି ମଣ୍ଡପରେ ଦୁର୍ଗତି ନାସିନୀଙ୍କ ଆଶୀର୍ବାଦ ନେଉଛନ୍ତି ଭକ୍ତ। ଆଜି ମଣ୍ଡପରେ ଜୋରସୋରରେ ମହାଅଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଅନୁଷ୍ଠିତ ହୋଇଛି ମହାନବମୀ ପୂଜା। ମହାଷ୍ଟମୀ ଅବସରରେ ରାଜଧାନୀରେ ଲୋକଙ୍କ ଗହଣକୁ ଯାଇ ଯୋଗମାୟଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି, ଲୋକଙ୍କ ଗହଣରେ ଯାଇ କରିଛନ୍ତି ଦେବୀ ଦର୍ଶନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଯାଇ ମା ଦୁର୍ଗାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଜଗଜ୍ଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠରେ ଆଗମନ ହୋଇଛି ଏବଂ ଆଜି ଅଷ୍ଟମୀ ତିଥିରେ ଭୁବନେଶ୍ୱରର ଏ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ଆମର ଦୁର୍ଗା ପୂଜା କମିଟି ତରଫରୁ ମହାସମାରୋହରେ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଅଷ୍ଟମୀ ପୂଜା ଆଜିର ଦିନରେ ମୋତେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମାଆ ଦୁର୍ଗା। ମୁଁ ମଧ୍ୟ ମାଆଙ୍କ ନିକଟରେ ସଂକଳ୍ପ କରିଛି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। ଲୋକମାନଙ୍କୁ ମାଆ ଦୁର୍ଗା, ଜଗଜ୍ଜନନୀ ମାଆ ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହେଉ, ବିକାଶ ହେଉ। ଶାରଦୀୟ ଦୁର୍ଗା ପୂଜାରେ ଗାଁଠୁ ସହର ସବୁଠି ପାର୍ବଣର ଖୁସି। ଦ୍ୱୈତ ନଗରୀରେ ବି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ସାଙ୍ଗସାଥି ମେଳରେ ଦଶହରା ବୁଲି ବାହାରିଛି ତ କିଏ ଏକୁଟିଆ ଚାଲି ଆସିଛି ମାଆଙ୍କ ଦର୍ଶନ କରିବାକୁ। ସେପଟେ ଆଜି ସିଲଭର ସିଟି କଟକର ବିଭିନ୍ନ ମଣ୍ଡପରେ ଅନୁଷ୍ଠିତ ହୋଇଛି ମାଆଙ୍କ ମହାଅଷ୍ଟମୀ ପୂଜା। ଏହି ଅବସରରେ ତାରିଣୀ ବ୍ରତ ଲାଗି ବିଭିନ୍ନ ମଣ୍ଡପରେ ମହିଳା ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ମାଆଙ୍କ ପାଖରେ ସିନ୍ଦୁର ଶଙ୍ଖା ପୂଜା କରି ନିଜ ପରିବାରର ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ଓ ମଣ୍ଡପ କମିଟି ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ନିଆଯାଇଛି ପଦକ୍ଷେପ। ଲୋକ ଉତ୍ସବ ପାଗ ଅନୁକୂଳ ରହିଛି, ସମସ୍ତେ ଉତ୍ସବ ମୁଖର ଆଉ ସମସ୍ତେ ଲାଗି ପଡ଼ିଛନ୍ତି। ପୁଣି ନବମୀ ପୂଜା, ଦଶମୀ ପୂଜା, ଭସାଣୀ ଯାତ୍ରା, ସମସ୍ତେ ମାନେ ଉତ୍ସାହିତ ଅଛନ୍ତି। ଆଜି ମହା ଦୁର୍ଗାଷ୍ଟମୀ ରହିଛି, ମହିଳାମାନେ ଏଇ ଦିନକୁ ବହୁତ ଅପେକ୍ଷା କରିଥାନ୍ତି ଆଉ ବହୁତ ଭଲ ବି ଲାଗେ ମାଆଙ୍କୁ ପୂଜା କରିକି, ତାଙ୍କୁ ଆରାଧନା କରିକି। ବହୁତ ଦୁଃଖ କଷ୍ଟ ଭକ୍ତମାନେ ମାଆଙ୍କୁ ଜଣାନ୍ତି, ଖୁସି ବି ଲାଗେ ଆଉ ମାଆ କରନ୍ତୁ ସମସ୍ତଙ୍କର ଦୁଃଖ ଦୂର ହଉ, ସମସ୍ତେ ଭଲରେ ରୁହନ୍ତୁ। ବହୁତ ଜାଗା ସବୁ ବୁଲିଲୁଣି କିନ୍ତୁ ଛତ୍ରବଜାର ମେଢ଼ଟା ସବୁଠୁ ସୁନ୍ଦର, ଆମ ଚାନ୍ଦି ମେଢ଼ଟା ବହୁତ ସୁନ୍ଦର ଲାଗୁଛି। ଆମେ ପୂଜା ବି ସାରିଲୁଣି, ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ପୂଜା ହେଉଛି ତ ବହୁତ ଭଲ ଲାଗୁଛି ବୁଲାବୁଲି କରିବାକୁ। ଆଜି ଯେହେତୁ ମୃଣ୍ମୟୀ ମାଆଙ୍କର ଅଷ୍ଟମୀ ପୂଜା ତ ସେଇଥିପାଇଁ ଆଜି ମୁଁ ଅଷ୍ଟମୀ ବ୍ରତ କରିଛି, ତ ସରିବ ଆଜି, ଆଜି ବି ନବମୀ ପଡ଼ୁଛି। ମଣ୍ଡପରେ ସିଂହ ବାହିନୀଙ୍କ ମହାଅଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଅନୁଷ୍ଠିତ ହୋଇଛି ମହାନବମୀ ପୂଜା। ସେପଟେ ଆସନ୍ତାକାଲି ଚଣ୍ଡିପାଠରେ ଆହୁତି ସହ 108 ଦୀପ ପ୍ରଜ୍ୱଳନ, ପଣା ନୈବେଦ୍ୟ ଆଦି ଅର୍ପଣ କରିବାର ବିଧି ରହିଛି। ସେପଟେ ଆସନ୍ତାକାଲି ମହାନବମୀରେ କଟକ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନା, ପ୍ରଦୀପ୍ତ ମହାପାତ୍ର, ଚିନ୍ମୟୀ ସାହୁ, ରୋଶନ ରଥ, ଅବିନାଶ ମହାପାତ୍ର, ସ୍ୱପ୍ନାଞ୍ଜଳି ମହାନ୍ତି ଓ କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।